ଦୋସ୍ତୋ ଆପଣଙ୍କ ଟେକ୍ଟି ପ୍ରତିଶୁନି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା। ରିଜିଓନାଲ୍ ପ୍ଲାନ୍ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱର ତରଫରୁ ଆପଣଙ୍କର ରିକ୍ୱାୟାରମେଣ୍ଟ ଅଛି। ତ ଆପଣ ଦେଖିପାରିବେ ଏହିସବୁ ପୋଷ୍ଟ ପାଇଁ ତା'ର ଭେକେଣ୍ଟ ଅଛି। SRF, GRF, ଫିଲ୍ଡ ଆସିଷ୍ଟାଣ୍ଟ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ଅଛି। ଇନ୍ ରିଜିଓନାଲ୍ ପ୍ଲାନ୍ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ଆପଣଙ୍କର ନିଯୁକ୍ତି ମିଳିବ। ତ ଦେଖନ୍ତୁ, ୟାର ଯେଉଁ ୱେବସାଇଟ୍ ଅଛି www.rprcbbsr.in, ଏଇଟା କ୍ଲିକ୍ କରିକି ତା'ର ଆପଣ ଆପ୍ଲିକେସନ୍ ଫର୍ମ ବାହାର କରିପାରିବେ। ସେଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ଏଇ ଯେଉଁ ତଳେ ଯେଉଁ ଆଡ୍ରେସ୍ ଦିଆଯାଇଛି, ଦ ଚିଫ୍ ଏକ୍ଜିକ୍ୟୁଟିଭ୍ ରିଜିଓନାଲ୍ ପ୍ଲାନ୍ ରିସର୍ଚ୍ଚ ସେଣ୍ଟର ନୟାପଲ୍ଲୀ ଭୁବନେଶ୍ୱର 751015, ଏଇଠି ଆପଣଙ୍କୁ ପଠାଇବାକୁ ପଡ଼ିବ। ୟାର ଏଇଠି ଦେଖନ୍ତୁ, ଏଇଟା ତା'ର ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ ରହୁଛି 6/11/2020। ତ ୟାର 6/11/2020 ଲାଷ୍ଟ ଡେଟ୍ ଅଛି, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଅଛି ଜେନେରାଲ ଇନ୍ଷ୍ଟ୍ରକ୍ସନ୍ ଅଛି, ଆପଣ ଡିଟେଲ୍ ଏଇଟା ପଢ଼ିପାରିବେ। ୟାର PDF ଲିଙ୍କ ମଧ୍ୟ ମୁଁ ଦେଇଦେବି, ଆପଣ ଡେସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ଯେଉଁ ଏଇ ଯେଉଁ ଆପଣଙ୍କୁ ଏନ୍ଗେଜମେଣ୍ଟ ମିଳିବ, ଏଇଟା ଟେମ୍ପରାରୀ ବେସିକ୍ରେ ହିଁ ମିଳିବ। ତାପରେ ଓନ୍ଲି ଯେଉଁମାନେ ସର୍ଟଲିଷ୍ଟ ହେବେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଏବଂ ନୋ TADA, କୌଣସି ପ୍ରକାର ଆପଣଙ୍କୁ TADA ଦିଆଯିବ ନାହିଁ ଇଣ୍ଟରଭ୍ୟୁ ପାଇଁ। ତ ଏହିସବୁ ଅଛି। ଦ ଡେଟ୍ ଆଣ୍ଡ ଟାଇମ୍ ଅଫ୍ ଇଣ୍ଟରଭ୍ୟୁ ୱିଲ୍ ବି ପବ୍ଲିଶ୍ଡ ଇନ୍ ଦ ୱେବସାଇଟ୍। ତ କେବେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ସେଇଟା ୱେବସାଇଟ୍ରେ ପବ୍ଲିଶ୍ ହେବ, ସେଇଠି ଆପଣ ଡିଟେଲ୍ ଦେଖିପାରିବେ। ତ ପ୍ରଥମେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପଠାଇବାକୁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ ରହୁଛି 6/11/2020। ତ ତାପରେ ଦେଖିବା ଆଉ କ'ଣ କ'ଣ ଅଛି। ତ ଦେଖନ୍ତୁ, ଡେଟ୍ ଅଫ୍ ଡିସପ୍ଲେ ଅଫ୍ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍, ଯେଉଁମାନେ ବି ସର୍ଟଲିଷ୍ଟ ହେବେ ତ ତା'ର ୱେବସାଇଟ୍ରେ ଡିସପ୍ଲେ କରିଦିଆଯିବ, ଏଇ ଯେଉଁ ୱେବସାଇଟ୍ ଅଛି 10/11/2020 ତାରିଖ ଦିନ। ତ ଆମେ ଡିଟେଲ୍ ଦେଖିବା କେଉଁଥିପାଇଁ କ'ଣ କେତେଟି ପୋଷ୍ଟ ଅଛି ଏବଂ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଏହିସବୁ ଅଛି ନେମ୍ ଅଫ୍ ଦ ପୋଷ୍ଟ ଏବଂ ପୋଜିସନ୍, ତାପରେ ପ୍ରୋଜେକ୍ଟ ଡ୍ୟୁରେସନ୍, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏବଂ ଡିଜାରେବୁଲ୍ କ୍ୱାଲିଫିକେସନ୍, ଏବଂ କେତେ ପେମେଣ୍ଟ ଆପଣଙ୍କୁ ମିଳିବ। ଦେଖନ୍ତୁ, MSc ପାଇଁ ଅଛି, MSc ମାଇକ୍ରୋବାୟୋଲୋଜି ପାଇଁ ଅଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଅଛି। ଯଦି ଆପଣ BSc କିମ୍ବା +3 ସାଇନ୍ସ କରିଛନ୍ତି ଏହିସବୁ ୱିଥ୍ ବାୟୋଲୋଜିରେ, ତ ଆପଣ ଆବେଦନ କରିପାରିବେ। ତ ଦେଖିପାରିବେ MSc ପାଇଁ ଅଛି। ତାପରେ ଦେଖନ୍ତୁ, ଏଇଟା ଯେଉଁ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ, ଏଇଟା ଦେଖିପାରିବେ ଆପଣ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ। ଯଦି ଆପଣ BSc କରିଛନ୍ତି ତ ଆପଣ ଆବେଦନ କରିପାରିବେ। ଏହିସବୁ ତାର ସାଇଟ୍ରେ ମଧ୍ୟ ପେମେଣ୍ଟ ଅଛି, ତ ଏଇଟା ଆପଣ ଡିଟେଲ୍ ଦେଖିପାରିବେ। ତା'ର ରହିବ 6,000 ଟଙ୍କା। ତାପରେ GRF 1 ପାଇଁ ରହିବ 12,000 ଟଙ୍କା, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହିବ 6,000 ଟଙ୍କା, ତାପରେ GRF 1 ପାଇଁ ରହିବ 14,000 ଟଙ୍କା ପର୍ ମନ୍ଥ, ଏବଂ GRF 1 ପାଇଁ ରହିବ ତା'ର 12,000 ଟଙ୍କା ପର୍ ମନ୍ଥ। ଆହୁରି ମଧ୍ୟ ପୋଷ୍ଟ ଅଛି, ଏଇଟା ଆପଣ ଡିଟେଲ୍ ଦେଖିପାରିବେ। ଆପଣଙ୍କର MSc ପାଇଁ ଅଛି, MSc ପାଇଁ ଅଛି, ଏବଂ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, BSc କୋର୍ସ କରିଛନ୍ତି, ମଧ୍ୟ ଆବେଦନ କରିପାରିବେ। ତ ଦେଖିପାରିବେ ତା'ର ସିରିଏଲ୍ ନମ୍ବର 1ରୁ ସିରିଏଲ୍ ନମ୍ବର 10-11 ପର୍ଯ୍ୟନ୍ତ ତା'ର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, ରିଜିଓନାଲ୍ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ଭୁବନେଶ୍ୱର ତରଫରୁ ରିକ୍ୱାରମେଣ୍ଟ ବାହାରିଛି। ଯଦି ଆପଣ BSc ଯଦି କରିଛନ୍ତି ତ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।